ଘଞ୍ଚ ସବୁ ଚବଣ ଭିତରେ ଗୋଟିଏ ପିମ୍ପୁଡ଼ିଟିଏ ବାସ କରୁଥିଲା ସେ ଖୁବ୍ ବୁଦ୍ଧିମାନ ଥିଲା ନା ଥିଲା ତା'ର ଚିକି ସେ ତାର ଦୟାଳୁ ପ୍ରକୃତି ଆଉ ବୁଦ୍ଧି ଯୋଗୁଁ ସାରା ଜଙ୍ଗଲରେ ପରିଚିତ ଥିଲା ଅନ୍ୟମାନଙ୍କୁ ଦରକାର ବେଳେ ସାହାଯ୍ୟ କରିବାକୁ ସେ ଖୁବ୍ ଭଲ ପାଉଥିଲା ଗ୍ରୀଷ୍ମର ଦିନ ଚାଲୁଥାଏ ଦିନ ଦୁଇ ପହରଟାଏ ଗୋଟିଏ ଗଛମୂଳେ କେତେକ ପ୍ରାଣୀ ଏକତ୍ରିତ ହୋଇ କୌଣସି ବିଷୟବସ୍ତୁକୁ ଆଲୋଚନା କରୁଥିଲି ଆଲୋଚନା ଭିତରେ ଯୁକ୍ତି ଆରମ୍ଭ ହେଲା କିନ୍ତୁ କୌଣସି ସମାଧାନରେ ପହଞ୍ଚି ପାରୁନଥାନ୍ତି ସେହି ଗଛମୂଳରେ ଥିବା ଛୋଟିଆ ଗାତ ଭିତରେ ଚିକି ପିମ୍ପୁଡ଼ିର ଘର ସେମାନଙ୍କ ଯୁକ୍ତି ଶୁଣି ସେ ଗାତ ଭିତରୁ ବାହାରି ଆସିଲା ଆଲୋଚନା ଭିତରେ ଉପୁଜିଥିବା ବିଶୃଙ୍ଖଳାର ମଝିକୁ ଆସି ସମସ୍ତଙ୍କୁ ଶାନ୍ତ କରିବାକୁ କହିଲା ଆଉ ବୁଝାଇଦେଲା ଯେ ଏଭଳି ଯୁକ୍ତିରେ ମାତିଲେ କୌଣସି ସମସ୍ୟାର ସମାଧାନ ହୁଏନି କେବଳ ବିଶୃଙ୍ଖଳା ଉପୁଜେ ଯେ କି ପ୍ରକୃତ ଘଟଣା କ'ଣ ଜାଣିବାକୁ ଆଗ୍ରହ ପ୍ରକାଶ କରିବାରୁ ଗୋଲୁ ଗୁଣ୍ଡୁଚି ମୂଷା ସବୁ କଥା ଜଣାଇଲା ଘଟଣାଟା ଥିଲା ଏମିତି ଜଙ୍ଗଲକୁ ଲାଗି ବହୁଥିବା ନଦୀର ଆର କୂଳରେ ଥିବା ଆମ୍ବ ଗଛକୁ ନେଇ ଯେଉଁ ଗଛଟି ସୁସ୍ୱାଦୁ ଫଳରେ ଭର୍ତ୍ତି ଆଉ ସମସ୍ତେ ସେହି ମିଠା ଆମ୍ବ ଗୁଡ଼ିକର ସ୍ୱାଦ କିଭଳି ନେଇପାରିବେ ତାକୁ ନେଇ ବ୍ୟସ୍ତ ଚିକି ସେଇଠି ଉପସ୍ଥିତ ଥିବା ସବୁ ପ୍ରାଣୀଙ୍କ କଥା ଶୁଣିଲା ବଳୁ କଇଁଛ କହିଲା ମୁଁ ନଦୀ ପାରି ହୋଇ ଗଛ ମୂଳେ ତ ପହଞ୍ଚିଯିବି ହେଲେ ଗଛ ଉପରକୁ ଚଢ଼ି ଆମ୍ବ ତୋଳିବେ କେମିତି

সবুজ রঙমিশ্রিত সুন্দরী শুয়টি মন দুঃখরে কহিল হুব মিঠা আব্ব আগবর্ষ চাখি সে স্বাধ এবার যাই মো পার্টি অপারি হলে তুমি সমস্ত তো দেখুছ মো ডেটি শিকারীর তীর ক্ষতিগ্রস্ত আত্মে দূর একাথরকে উড় মো পক্ষে সম্ভব নুহে

କାମଟି କରିପାରେ ତାର କୌଣସି ଆପତ୍ତି ନାହିଁ ବୋଲି ଜଣାଇଲା ବାସ୍ ଆଉ କ'ଣ ଥିଲା ସବୁ ପ୍ରାଣୀ ଖୁସିରେ ତାଳି ମାରିଲେ କଇଁଚ ପିଠିରେ ମାଙ୍କଡ଼ ବସିଲା ମାଙ୍କଡ଼ ଡାହାଣ କାନ୍ଧରେ ସୁନ୍ଦରୀ ଶୁଆ ଆଉ ବାମ କାନ୍ଧରେ ଗୁଲୁ ଗୁଣ୍ଡୁଛି ଆଉ ବଳୁ କଇଁଚ ପିଠିର ସଭା ଶେଷରେ ଚିକି ବସିଲା ବଳୁ ସମସ୍ତଙ୍କୁ ପିଠିରେ ନେଇ କିଛି ସମୟ ପରେ नदीर आर गोल पहुँचिगला सब प्राणी बलु पिठी ओहै को धन्यवाद जनैले त छ अडको धइले बलु गछ मूल अपेक्षा कला आउ बाक समस्ते गछले चढिले आम्ब तुला गछ मूलको अणाहेला आउ समे एक आनन्दर सहित सुस्वादु आम्बर मजा नले समे को कृतज्ञता सहित आंतरिकाण चिकी से मान्यवाद को स्वीकार करकेवल मो संभव होनी आम समस्त सहयोग आ एकता जो संभव हो पार तेणु आम समस्ते परस्पर को धन्यवाद को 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 धन्यवादा देवा कथा समस्ते चिकी कथारे सम्मति जाना एक थर के एकता ही कल